ସକାଳଠୁ ଜିମ୍ ଯାଇ ଥକି ପଡ଼ିଲେଣି କି? କେମିତି କମାଇବେ ମୋଟାପଣ? କେମିତି ଦେଖାଯିବେ ଫିଟ୍? ଏହାକୁ ନେଇ ଚିନ୍ତିତ ଅଛନ୍ତି କି? ଏବେ ଦୂର ହେବ ଚିନ୍ତା, କାହିଁକି ନା ଏସ୍ଥେଟିକ୍ସ ଡକ୍ଟର ସମ୍ପଦା ସେଠିଆ ଆଣିଛନ୍ତି ନୂଆ ଆଡଭାନ୍ସ ଏମୋରାଲ୍ଡ ଟ୍ରିଟମେଣ୍ଟ, ଯାହା ଓଡ଼ିଶାରେ ପ୍ରଥମ। ଏହି ଟ୍ରିଟମେଣ୍ଟରେ ନା ଅଛି ଯନ୍ତ୍ରଣା ନା କୌଣସି ସାଇଡ୍ ଇଫେକ୍ଟ। ମାତ୍ର ତିନି ମାସ ମଧ୍ୟରେ କମିବ ମେଦ ବହୁଳତା ଆଉ ଆପଣ ଦେଖାଯିବେ ସମ୍ପୂର୍ଣ୍ଣ ଫିଟ୍। ଏହି ଚିକିତ୍ସା ପ୍ରକ୍ରିୟା ଉପର ପେଟ, କମର ଏବଂ ଜଙ୍ଘ ଭଳି ସ୍ଥାନରେ ଜମି ରହିଥିବା ଫ୍ୟାଟ୍ ଉପରେ ବ୍ୟବହାର କରାଯାଉଥିବା ବେଳେ ଚର୍ବି ହ୍ରାସ କରିବାର ଏକ ପ୍ରାକୃତିକ ବିକଳ୍ପ। ଓଡ଼ିଶାବାସୀଙ୍କୁ ଏହି ଟ୍ରିଟମେଣ୍ଟ ପାଇଁ ବାହାରକୁ ଯିବାକୁ ପଡ଼ିବନି, କମ୍ ମୂଲ୍ୟରେ UBU ଏହି ଚିକିତ୍ସା କରାଇପାରିବେ ବୋଲି କହିଛନ୍ତି ଡକ୍ଟର ସମ୍ପଦା ସେଠିଆ। ଏମ୍ରିଲ ଯେଉଁଟାକି ଦୁନିଆର ମୋଷ୍ଟ ଆଡ଼ଭାନ୍ସଡ୍ ଫ୍ୟାଟ୍ ଲସ୍ ଟ୍ରିଟମେଣ୍ଟ, ୱି ଗଟ୍ ଦିସ୍ ଆଫ୍ଟର ମାଇ ଲଡ୍ ଅଫ୍ ରିସର୍ଚ୍ଚ, ଆଫ୍ଟର ଲଡ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କି ଦିସ୍ ଇଜ୍ ଅ ଟ୍ରିଟମେଣ୍ଟ ଉଚ୍ ଇଜ୍ FDA କ୍ଲିୟର୍ଡ, ମାନେ ତା'ର ସେଫ୍ଟି ପ୍ରୋଫାଇଲ୍ ଇଜ୍ ଦି ହାଇଏଷ୍ଟ, ଦ୍ୟାଟ୍ ଇଜ୍ ନୋ ଡାଉନ୍ ଟାଇମ୍, ଦ୍ୟାଟ୍ ଇଜ୍ ନୋ ସାଇଡ୍ ଇଫେକ୍ଟ, ଦ୍ୟାଟ୍ ଇଜ୍ ନୋ ସର୍ଜରି ଆଣ୍ଡ ଦି ରିଜଲ୍ଟ ଆର୍ 100% ଆଣ୍ଡ ଇଟ୍ ଇଜ୍ ନ୍ୟାଚୁରାଲ, ପର୍ମାନେଣ୍ଟ ଆଣ୍ଡ ରିଲାକ୍ସିଂ, ଦ୍ୟାଟ୍ ଇଜ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏମୋରାଲ୍ଡ ଫ୍ୟାଟ୍ ଲସ୍ ଟ୍ରିଟମେଣ୍ଟ ହେଉଛି ଏକମାତ୍ର FDA ଦ୍ୱାରା ଅନୁମୋଦିତ ଚିକିତ୍ସା ଶୈଳୀ, ଯାହା 40 BMI ଉପରେ ରହିଥିବା ବ୍ୟକ୍ତିମାନଙ୍କ ଶରୀରରେ ବି ଫ୍ୟାଟ୍କୁ ହ୍ରାସ କରିବା ଦିଗରେ ସହାୟତା କରେ ଏବଂ ସେଲ୍ୟୁଲାଇଟ୍ କମାଇବାରେ ସମର୍ଥ। ପୂର୍ବରୁ ପ୍ରଚଳିତ ଫ୍ୟାଟ୍ ହ୍ରାସ କରିବା ଉପାୟଗୁଡ଼ିକ, ଯାହା ଫ୍ୟାଟ୍ କଣିକାକୁ ଧ୍ୱଂସ କରିବା ଉପରେ ଧ୍ୟାନ ଦେଇଥାଏ, ଏମୋରାଲ୍ଡ ଲେଜର୍ ଅଣକ୍ଷତିକାରୀ ଆଲୋକର ଶକ୍ତିକୁ ବ୍ୟବହାର କରେ, ଯାହା ମାଧ୍ୟମରେ ଶରୀରର ବ୍ୟାଡ୍ ଫ୍ୟାଟ୍ ଲିମ୍ଫାଟିକ୍ ସିଷ୍ଟମ୍ ଦ୍ୱାରା ସ୍ୱାଭାବିକ ଭାବରେ ବାହାରକୁ ଯାଏ। ଏମୋରାଲ୍ଡ ଫ୍ୟାଟ୍ କଣିକାକୁ ସ୍ୱାଭାବିକ ସ୍ୱାସ୍ଥ୍ୟକୁ ଫେରାଇବାକୁ ଏବଂ ଏହାର ହରମୋନ୍ ରେସ୍ପନ୍ସକୁ ସୁଧାରିବା ପାଇଁ ଆବଶ୍ୟକ ପ୍ରତିକ୍ରିୟା ସୃଷ୍ଟି କରେ, ଯାହା ଫ୍ୟାଟ୍ ପୁନଃ ଉପାର୍ଦ୍ଦନକୁ ଅଟକାଇଥାଏ। ଏହି ନୂତନ କୌଶଳ ଫ୍ୟାଟ୍ କଣିକାକୁ ଧ୍ୱଂସ କରିବା ବଦଳରେ ତାହାକୁ ଶୁଖାଇ ଦିଏ, ଯାହା ବିନା କୌଣସି ପ୍ରତିକୂଳ ପ୍ରଭାବରେ ସ୍ୱାଭାବିକ ଭାବରେ ସେଲ୍‌ର ଗୁଣାତ୍ମକ ଉନ୍ନତି କରିଥାଏ। ଯଦି ଆପଣଙ୍କର BMI ଏବଭ୍ 40 ଏବଭ୍ 30 ଅଛି, ତ ଆପଣଙ୍କୁ ଟିକେ ଅଧିକ ଟାଇମ୍ ବି ଲାଗିବ, ୟୁ ନୋ ସମାନ ଇନ୍ ଦଟ୍ ରେଞ୍ଜ କି ଯେଉଁ ଜଷ୍ଟ ଓଭରୱେଟ୍ ଅଛନ୍ତି, ଦେ ୱିଲ୍ ସି ଦ ରେଜଲ୍ଟ ମଚ୍ ସୁନର, ଫାଷ୍ଟର, ୱିଥ୍ ଲେସ୍ ନମ୍ବର ଅଫ୍ ସେସନ୍ସ। ବଟ୍ ସମନ୍ ହୁ ହାଜ୍ ଗଟ୍ ଅ BMI ଯେଉଁଟାକି ଆପଣ ଦେଖିବେ ବହୁତ ଗୁଡ଼ିଏ ଲୋକ ଅଛନ୍ତି 100 ଉପରେ, ଦେ ଆର୍ 100 kilos ଆଣ୍ଡ ଏବଭ୍, ତାଙ୍କୁ ଟିକେ ମେ ବି ଆଡିସନାଲ୍ ସେସନ୍ସ ଲାଗିପାରେ। ବଟ୍ ୱାଟ୍ ୱି ଡୁ ଆଟ୍ UBU ଇଜ୍ ୱି ହାଭ୍ ଅ ହୋଲିଷ୍ଟିକ୍ 360 degree ଆପ୍ରୋଚ୍, ଯେଉଁଥିରେ କି ଆମେ ତାଙ୍କର ଖାଲି ଏମ୍ରିଲ୍ ନୁହଁ, ତାଙ୍କର ଗୋଟେ ପ୍ରପର୍ ଡାଏଟ୍ କନ୍ସଲ୍ଟେସନ୍, ତାଙ୍କର ଗୋଟେ ପ୍ରପର୍ ଯେଉଁ ଲିମ୍ଫାଟିକ୍ ଆକ୍ଟିଭେସନ୍ କରୁ, ଆଇଡିଲି 1 monthରେ ହିଁ ଆପଣଙ୍କ ରେଜଲ୍ଟସ୍ଟା ଷ୍ଟାର୍ଟ ହୋଇଯିବ। ଓଡ଼ିଶାରେ ଏହି ଚିକିତ୍ସା ପ୍ରଥମ ହୋଇଥିବା ବେଳେ ଲୋକେ ଏହି ଚିକିତ୍ସାକୁ କିପରି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।